ଧର୍ମ ଶରଣମ୍। ଶ୍ରୋତା ଭକ୍ତଗଣ, ଆମେ ଦିନେ ଗୋଟେ ଜାଗାରେ ବସି ଆଲୋଚନା କରୁଥାଉ। ଅନେକ ଲୋକ ବସିଥାନ୍ତି। ଜଣେ ଯୁବକ ଆସି ପ୍ରଶ୍ନ ପଚାରିଲେ, କହିଲେ, "ବାବା, ଆମେ ଗୋଟେ ପ୍ରଶ୍ନ ପଚାରିବୁ, ଆମେ ଉତ୍ତର ଦେବ।" "ବାପା, ପଚାର। ଯଦି ଜାଣିଥିବା ତାର ଉତ୍ତର ଦେବା।" ପିଲାଟି କହିଲା, "ହନୁମାନ ଅମର ନା ନୁହଁ?" କହିଲେ, "ବାପା, ମୁଁ ତ ହନୁମାନଙ୍କୁ କେବେ ବି ଦେଖିନାହିଁ। କେମିତି ହନୁମାନ ଅମର କି ନୁହଁ କହିବି?" ପିଲାଟି ଟିକେ ବିରକ୍ତି ଅନୁଭବ କରି କହିଲେ, "ଆପଣ କ'ଣ ଦେଖିଥାନ୍ତେ? ଆପଣ କେଉଁଠୁ ଶୁଣିକି କହିବେ କି ପୁରାଣରୁ ଜାଣିକି କହିବେ ନା ଦେଖିବେ କେମିତି କହିବେ? କାରଣ ତାଙ୍କୁ କ'ଣ କିଏ ଦେଖିଛି?" "ଠିକ୍ ଅଛି, ଯଦି କହୁଛ ପୁରାଣ କଥା କହିବା, ତାହେଲେ ଶୁଣ। ଆମେ ଜାଣିଛୁ ବା ଶୁଣିଛୁ, ରାମଙ୍କ ପରେ କୃଷ୍ଣ ହେଲେ, ସୀତାଙ୍କ ପରେ ରାଧା ହେଲେ, ହନୁମାନଙ୍କ ପରେ ଚନ୍ଦ୍ରସେଣା ନଂପୁସିକ ହେଇଗଲେ। ନଂପୁସିକ ହେବା ବ୍ୟକ୍ତି ଯଦି ଅମର ହେଲେ ବୋଲି ତୁମେ କହିବ, ଆମେ ତୁମକୁ କ'ଣ କହିବୁ? ତେଣୁ ଆମେ ଦେଖିନାହୁଁ ମାନେ କୌଣସି କଥା କହିବାକୁ ଚାହୁଁନାହୁଁ। ତୁମେ ଯଦି ଅଧିକ ଜାଣିଛ, ଜାଣିଥାଅ। ତେଣୁ ସମସ୍ତେ ଜାଗ୍ରତ ହୁଅ। ପୁରାଣ ଉପରେ ଏତେ ଧ୍ୟାନ ଦେଇ ପ୍ରଶ୍ନ ପଚାର ନାହିଁ।" ମହିମା।